ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଦେଖିବେ ଚିକି କହିବେ ମୋତେ କ୍ଷମା କରିଦେବ ବାପା ମୁଁ ତମ ପାଖରେ ଥାଇବି ବାପା ବୋଲି ତମକୁ ଡାକି ପାରୁନି କି ତମ ଆଶୀର୍ବାଦ ବି ନେଇପାରୁନି ପୁଣି ଥରେ ତମକୁ ପାଖରେ ଫେରି ପାଇକି ତମଠୁ ଦୂରେଇ ଯାଇଛି ବାପା ହେଲେ ଏଥିପାଇଁ ଯିଏ ବି ଦାୟୀ ମୁଁ ତାକୁ କେବେ ବି ଛାଡ଼ିବିନି ସେମାନଙ୍କୁ ତାଙ୍କ ଭୁଲର ଦଣ୍ଡ ନିଶ୍ଚୟ ଦେବି ଆଉ ତାପରେ ମୁଁ ତମକୁ ମୋ ସାଥିରେ ନେଇକି ଏଠୁ ବହୁ ଜୁଲକୁ ଚାଲିଯିବି ବାସ୍ ସେଇ ପର୍ଯ୍ୟନ୍ତ ତମକୁ ତମ ସିଆକୁ ଅପେକ୍ଷା କରିବାକୁ ପଡ଼ିବ ବାପା ଏହି ସମୟରେ ଅନୁଜଙ୍କ ନିଦ ଭାଙ୍ଗିବ ଅନୁଜ କହିବେ ସିଆ ମୋ ଝିଅ ଏହାପରେ ଚିକିତ୍ସାଠାରୁ ଚାଲିଯିବେ ଅନୁଜ କହିବେ ଇ କିଏ ଥିଲା ଇଏ କ'ଣ ମୋ ଝିଅ ଥିଲା ଏପଟେ ସୁଗନ୍ଧା ଓ ନିଧି ସେଠି ଆସି ପହଞ୍ଚିବେ ଚିକି କହିବେ ସରି ଟୁ ଡିଷ୍ଟର୍ବ ୟୁ ଆକ୍ଚୁଆଲି ମୁଁ ମୋ ଫୋନ୍ଟା ଭୁଲି ଯାଇଥିଲି ସେଇଥିପାଇଁ ଏତେ ରାତିରେ ଏଠିକି ଆସିଥିଲି ନିଧି କହିବେ ହଁ ମୋ ପାଖରେ ଅଛି ମୁଁ ନେଇକି ଆସୁଛି ଏହାପରେ ନିଧି ଫୋନ୍ ଆଣି ଦେବେ ଆଉ କହିବେ ଆପଣଙ୍କ ଫୋନ୍ଟାକୁ ଗେଷ୍ଟ ରୁମ୍ରେ ଛାଡ଼ିଦେଇ ଯାଇଥିଲେ ମୁଁ ତାକୁ ଆଣିକି ମୋ ରୁମ୍ରେ ରଖିଦେଇଥିଲି ଚିକି କହିବେ ସରି ମୋତେ ଲାଗିଲା କି ଏଇଟା ବୋଧେ ଗେଷ୍ଟ ରୁମ୍ ସେଥିପାଇଁ ମୁଁ ଏ ରୁମ୍କୁ ଚାଲି ଆସିଥିଲି ସୁଗନ୍ଧା କହିବେ ଇଟ୍ସ ଓକେ ତମେ ଯଦି ଚିକି ହେଇଥାନ୍ତ ତାହେଲେ କେବେ ବି ଭୁଲି ନଥାନ୍ତ କୋଉଟା କାହା ରୁମ୍ ତମେ ଠିକ୍ ମୋ ବୋହୂ ପରି ମୋ ବୋହୂ ତ ନଥିଲା ସେ ମୋ ଝିଅ ଥିଲା କିନ୍ତୁ ମୁଁ ଏବେ ସିଓର ହୋଇଗଲି ଯେ ତମେ ଚିକି ନୁହଁ ଏପଟେ ରୁହି କହିବେ ତମେ ଏମିତି କ'ଣ କହୁଛ ରାମ ତମେ ତ ଏମିତି ବିହେଭ୍ କରୁଛ ଯେମିତି ମତେ ଜମା ବି ଚିହ୍ନିନ ମୁଁ ଏମିତି କ'ଣ କରିଦେଇଛି ଯେ ତମେ ମତେ ସବୁବେଳେ ଏମିତି ଭୁଲ ବୁଝୁଛ ଏନିୱେ ମୁଁ ବସ୍ ଚାହୁଁଛି ତମେ ମତେ ପସନ୍ଦ କର ଆଉ ସେଇଟା ହିଁ ହବା ଦରକାର ଆଉ ଆମ ଦି ଜଣଙ୍କର ବାହାଘର ହବା ଦରକାର ଏପଟେ ସୁଗନ୍ଧା କହିବେ ମୋ ଝିଅ ତ ବହୁତ ଶାନ୍ତ ଆଉ ସରଳ ଆଉ ସ୍ନେହୀ ସ୍ୱଭାବର ଥିଲା ତା ନାଁ ଚିକି ଥିଲା ମୋ ଝିଅ ନାଁ ବହୁତ ଭଲ ଥିଲା ସୁନା ରୂପା ନୁହେଁ ବରଂ ସେ ହୀରା ଖଣ୍ଡେ ଥିଲା ସେ ସମସ୍ତଙ୍କ ଧ୍ୟାନ ରଖୁଥିଲା ଆଉ ସେ ସମସ୍ତଙ୍କ ଭିତରେ ଭଲ ପାଇବା ବାଣ୍ଟୁଥିଲା ସମସ୍ତଙ୍କୁ ବହୁତ ଖୁସି ଦେଉଥିଲା ଚିକି କହିବେ ଆଣ୍ଟି ଆପଣଙ୍କ ଆଖିରେ ଲୁହ ଜମା ବି ଭଲ ଲାଗୁନି ଆପଣଙ୍କ ସହ କଥା ହେଇକି ମୋତେ ବହୁତ ଭଲ ଲାଗିଲା ହେଲେ ଏବେ ମୋର ଲେଟ୍ ହେଇଗଲାଣି ମୁଁ ଆସୁଛି ସେ ଭାବିବେ ରୁହି ତୁ ମୋ ସହିତ ବହୁତ ବଡ଼ ଭୁଲ କରିଛୁ ହେଲେ ଆଜି ତୋରି ପାଇଁ ମୋ ପରିବାର ଲୋକଙ୍କ ଆଖିରେ ଲୁହ ଅଛି ସେମାନେ ଏତେ କଷ୍ଟ ପାଉଛନ୍ତି ସେ ସବୁ ଭୁଲର ଦଣ୍ଡ ତ ତତେ ନିଶ୍ଚୟ ମିଳିବ ଆଉ ସେଇଟା ବି ବହୁତ ଜଲ୍ଦି ଏପଟେ ରୁହି କହିବେ ତମେ ମୋତେ ପ୍ରମିସ୍ କରିଥିଲ ନା ରାମ ତମେ ମୋତେ ମ୍ୟାରେଜ୍ କରିବ ତମେ ଏବେ ସେଇ ଝିଅକୁ ଦେଖିକି ଆଉ ଚିକି ଭାବିକି ମୋତେ ଧକ୍କା ଦେବ ବୋଲି ଭାବୁନ ତ ତମେ ଯଦି ସେ ଏକ ଇରାଦା ରଖିଥାଅ ନା ଏଇଟା ମନେ ରଖିବ ଯେ ତମେ ଏମିତି କଲେ କ'ଣ ହରିବ ରାମ କହିବେ ପ୍ଲିଜ୍ ରୁହି ମୁଁ କିଛି ବି ଭାବୁନି କି ଭାବିବାକୁ ଚାହୁଁନି ତମେ ବି କିଛି ବି ଭାବିକି ଏମିତି ଭୁଲ କରି ବସନା ଆଉ ତମେ ସେ ଦୁର୍ଗା ଉପରେ କୋଉ ରାଗ ସୁଝଉଛ ଏକ ତ ତାକୁ ଇରିଟେଟ୍ କରୁଛ ତମେ କୋଉ କଥାର ରାଗ ବାହାର କରୁଛ ତା ଉପରେ ତମେ କିଛି ବି ଭୁଲ କଲେ ମୁଁ ଅସୁବିଧାରେ ପଡ଼ିଯିବି ଆଉ ତମ ପାଇଁ ମୁଁ ଏବେ କୌଣସି ଅସୁବିଧାରେ ପଡ଼ିବାକୁ ଚାହୁଁନି ତମେ ମୋତେ ଭୁଲି ଯାଉଛ ଯେ ସେମାନେ ଆମକୁ 15 ଡେଜ୍ର ଟାଇମ୍ ଦେଇଛନ୍ତି ତା ଭିତରେ ତମେ ଯଦି ତାଙ୍କ ସହିତ ଏମିତି ବିହେଭ୍ କର ତାହେଲେ ସେ ଆମକୁ ଧକ୍କା ମାରି ଏ ଘରୁ ବାହାର କରିଦେବେ ସୋ ପ୍ଲିଜ୍ ଏସବୁ ଡ୍ରାମା ଏବେ ବନ୍ଦ କର ଏହି ସମୟରେ ଚିକି ସେଠି ଆସି ପହଞ୍ଚିବେ ରୁହି କହିବେ ତୁ ଏଠି ଚିକି କହିବେ ଏକ୍ସକ୍ୟୁଜ୍ ମି ମାଇଣ୍ଡ ୟୋର ଲାଙ୍ଗୁଏଜ୍ ମିଷ୍ଟର ଅଗସ୍ତେ ଆପଣ ଆପଣଙ୍କ ଉର୍ବି ୱାଇଫ୍କୁ କଣ୍ଟ୍ରୋଲରେ ରଖନ୍ତୁ ତାଙ୍କ ସହିତ 15 ଡେଜ୍ କ'ଣ 15 ମିନିଟ୍ ବି ମୁଁ ଟଲରେଟ୍ କରିପାରିବିନି ଆପଣ ତାଙ୍କୁ ବୁଝାନ୍ତୁ ଦେଖନ୍ତୁ ଯଦି ବୁଝେଇ ପାରିବେନି ତାହେଲେ ଏ ଘରର ଗେଟ୍ ଖୋଲା ଅଛି ସେ ଆସିପାରନ୍ତି ମୁଁ ଏବେ ଆସୁଛି ମିଷ୍ଟର ଅବସ୍ତେ ଗୁଡ୍ ନାଇଟ୍ ଆଣ୍ଡ ଗୁଡ୍ ନାଇଟ୍ ସିଲି ଗର୍ଲ ଏହାପରେ ଦୁର୍ଗା ଚାଲିଯିବେ ରୁହି କହିବେ ମତେ ଧମକ ଦଉଛି ଇଏ ମୁଁ ତ ୟାକୁ ଛାଡ଼ିବିନି ରାମ କହିବେ କ'ଣ ତାଙ୍କୁ ବି ମାନିଦେବ ଗୋଟେ କଥା ମନେ ରଖ ସେ ଶିଖିଥିଲେ ହେଲେ ଇଏ ହେଉଛନ୍ତି ଦୁର୍ଗା ମେ ଯେ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନ ହେଇଛି ଆମେ ଏ ଘରେ ରହିବା ନିହାତି ଇମ୍ପୋର୍ଟାଣ୍ଟ ତେଣୁ ଦୁର୍ଗାଙ୍କ ସହିତ ଚିକି ବିଷୟରେ ତମେ କିଛି ବି କଥା ହେବନି ଏହାପରେ ରାମ ଚାଲିଯିବେ ରୁହି କହିବେ ସେ ଚିକି ରାମକୁ ଆସୁ ଆସୁ ନିଜ ଜାଲରେ ଫସେଇ ସାରିଲାଣି ହେଲେ ମୁଁ ଭଲ ଭାବରେ ଜାଣିଛି ଇଏ ଦୁର୍ଗା ନୁହଁ ଇଏ ହିଁ ହଉଛି ଚିକି ଆଉ ଏଇଟା ମୁଁ କାଲି ପ୍ରମାଣିତ କରିଦେବି ସେଇଟା ବି ତ ମମି ସାମ୍ନାରେ ଏପଟେ ଚିକି କହିବେ ମୁଁ ବାହାରକୁ ଟିକେ ଯାଇଥିଲି ତମେ ଶୋଇନ ଯଶୋଦା କହିବେ ମୁଁ ୟା ପୂର୍ବରୁ ତତେ ବହୁତ ଥର କହିଛି ଆଉ ଏବେ ବି କହୁଛି ମୁଁ ତୋ ସହିତ କେବେ ବି
ହାତ ଛାଡ଼ିବିନି, ତୋ ସହିତ ସବୁବେଳେ ରହିବି। ତୁ ମତେ କିଛି ଜଣେଇକି ଯା କି ନ ଜଣେଇକି ଯା, ହେଲେ ମୁଁ ତୋ ଉପରେ ନଜର ରଖିବି, କାହିଁକିନା ମୁଁ ତତେ ଏବେ ହାରିବାକୁ ଦେବିନି। ଚିକି କହିବେ, ସରି ମା, ମୁଁ ଟିକେ ଯଶୋଦା କହିବେ, ମୁଁ ଜାଣିଛି ତୁ ତୋ ପରିବାର ଲୋକକୁ ମନେ ପକାଉଛୁ। ତୋ ବାବା କେମିତି ଅଛନ୍ତି ସେ ବିଷୟରେ ଜାଣିବାକୁ ତୁ ସେଇ ଘରକୁ ଯାଇଥିଲୁ। ସେ ଝିଅ ତୋ ବାବାଙ୍କ ସହିତ ଆଉ କିଛି କରିଦେଇନି ତ? ସେ ବିଷୟରେ ତୁ ଜାଣିବାକୁ ନିଜ ଫୋନ୍କୁ ଜାଣିଶୁଣି ସେଇଠି ଛାଡ଼ି ଦେଇକି ଆସିଥିଲୁ। ଆଉ ତାକୁ ଆଣିବା ବାହାନାରେ ତୋ ବାବାଙ୍କୁ ଦେଖା କରିବାକୁ ଯାଇଥିଲୁ। ହେଲେ ତୁ ଭାବନା ଯେ ମୁଁ ତୋ ଉପରେ ରାଖିଛି, କାହିଁକି ନା ତୁ ତୋ ଶତ୍ରୁମାନଙ୍କ ସାଙ୍ଗରେ ବାରମ୍ବାର ଦେଖା କରିବାକୁ ଗଲେ ଦୁର୍ବଳ ହୋଇପଡ଼ିବୁ ବୋଲି ମୋତେ ଚିନ୍ତା ଲାଗୁଛି। ତତେ ଏବେ ନିଜକୁ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, ଆଉ ସେମାନଙ୍କ ସହିତ ବୁଝି ବିଚାରି କଥାବାର୍ତ୍ତା କରିବାକୁ ପଡ଼ିବ। ସେମାନେ ତୋଠୁ ଯାହା ବି ଛଡ଼େଇ ନେଇଛନ୍ତି ତାକୁ ତତେ ପୁଣି ପାଇବାର ଅଛି। ଏପଟେ ଧନଞ୍ଜୟ କହିବେ, ଦେଖ ରାମ, ତତେ କ'ଣ ଲାଗୁଛି ସେ ଚିକି ବୋହୂମା ନୁହଁ, ସେ ହେଉଛନ୍ତି ଦୁର୍ଗା। ରାମ କହିବେ, ହଁ, କାହିଁକିନା ସେ ଯଦି ଚିକି ହେଇଥାନ୍ତେ ତାହେଲେ ସେ ତ ମୋ ପାଖକୁ ଫେରି ଆସିଥାନ୍ତେ। ସେ ତାଙ୍କ ପରିଚୟ କାହିଁକି ମୋ ଠାରୁ ଲୁଚେଇ ରଖିଛନ୍ତି? କାହିଁକି ନିଜକୁ ଦୁର୍ଗା ବୋଲି କହୁଛନ୍ତି? ଧନଞ୍ଜୟ କହିବେ, ଏମିତି କିଛି କଥା ଥିବ ଯୋଉଟା ତାଙ୍କୁ ତୋ ପାଖକୁ ଆସିବାକୁ ଦଉନି। ଯେମିତି ସେ ଦିନ ରାତିର ଘଟଣା ଆମ ପାଖରେ ରହସ୍ୟ ହେଇକି ରହିଛି, ଏ ଦୁର୍ଗା ରାୟଚଣ୍ଡୀ ଗୋଟେ ରହସ୍ୟ।